ଏଇଟା ହେଉଛି ଭୁବନେଶ୍ୱରବାସୀଙ୍କର ଗୋଟେ ସ୍ୱାଭିମାନର ପ୍ରଶ୍ନ, ଭୁବନେଶ୍ୱରବାସୀଙ୍କ ପାଇଁ ଏକ ଭାବବେଗର କଥା। ଏବଂ ଆପଣମାନେ ଦେଖିଥିବେ ବିଭିନ୍ନ ସହରର ପ୍ରତୀକ ଭାବରେ ବିଭିନ୍ନ ମୂର୍ତ୍ତି ହେଉ ବିଭିନ୍ନ ଷ୍ଟାଚ୍ୟୁ ହେଉ ରହିଥାଏ। ସେହିଭଳି ଭାବରେ ଭୁବନେଶ୍ୱରବାସୀ ଯେତେବେଳେ ଆପଣମାନେ ମଧ୍ୟ ନ୍ୟୁଜ୍ ସବୁ ଦେଖାନ୍ତି, ପ୍ରଥମେ ଯଦି ଏ ଘୋଡ଼ା ଚିତ୍ରକୁ ଦେଖାଇ ଦିଅନ୍ତି ଲୋକମାନେ ଭାବିଦିଅନ୍ତି ଯେ ନାଇଁ ଭୁବନେଶ୍ୱର ନ୍ୟୁଜ୍ ଆସିଲା। ସେହିଭଳି ଭାବରେ ଏ ଘୋଡ଼ା ଆମର ଭାବାବେଗ ସାଙ୍ଗରେ ଜଡ଼ିତ ହୋଇକି ରହିଛି। ମୁଁ ବୁଝିପାରୁନାହିଁ ରାଜ୍ୟ ସରକାର କାହିଁକି ମାନେ ଏଇ ଘୋଡ଼ାଟାକୁ ଉଠାଇ ଦେବା ପାଇଁ ଏତେ ଡେଭଲପ୍ କରିବାର ଅଛି। ଆପଣ କ'ଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି ସରକାରଙ୍କୁ, ଯେ କାହିଁକି ସରକାରଙ୍କ ଯଦି ଏ ଘୋଡ଼ା ଏଠୁ ଉଠିଲେ ସହର ସୁନ୍ଦର ହବ ଦିଶିବ? ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଆପଣମାନେ ଦେଖିଥିବେ ଘରକୁ 6 ଫୁଟ ଉଠାଇ ଦେଉଛନ୍ତି, ୟାକୁ ସୌନ୍ଦର୍ଯ୍ୟକରଣ କରି ୟା ଚାରିପଟେ ଆପଣ କ'ଣ ଯାହା କରିବା କଥା ଓଭରବ୍ରିଜ୍ ସାଇଡ଼୍ରେ ନେଇପାରିବେ। ସେମିତି ନୁହଁ ଯେ ଆପଣମାନଙ୍କର ବିଭିନ୍ନ ଜାଗାରେ ଚେଞ୍ଜ କରୁଛନ୍ତି। ଆପଣମାନେ ରାଜମହଲର ନକ୍ସା ଦେଖିଥିବେ, ଗୋଟେ ଅଣ୍ଡରପାସ୍ କଲେ ଥିଲା ତାକୁ ଚେଞ୍ଜ କଲେ, ଏବେ ନକ୍ସା ତିଆରି ହେଇଛି ସେ ନକ୍ସାରେ ପରିବର୍ତ୍ତନ ହେଇପାରିବ ନା ହେଇପାରିବନି? କିଛି ମାନେ ରାଜ୍ୟ ସରକାରଙ୍କ ପାଖରେ ସବୁ ସମ୍ଭବ ସବୁ ଅସମ୍ଭବ, ସିଏ ଯୋଉଟାକୁ ଆବଶ୍ୟକତା ନାହିଁ, କୌଣସି ଆନ୍ତରିକତା ନାହିଁ। ଆଉ ମୁଁ ବୁଝିପାରୁନାହିଁ ଭୁବନେଶ୍ୱରବାସୀଙ୍କ ସାଙ୍ଗରେ କାହିଁକି ଖେଳ ଖେଳା ଯାଉଛି।